ମୁଁ ଗୋଟେ ଗୋଟେ ରିଲ୍ସ ବନାଇ ଦେଇଥାନ୍ତି ହେଲେ ଆଜି ଆସିଛୁ ଗୋଟେ ଗୋଟେ ରିଲ୍ସ ବନାଇ ଦେଇଥାନ୍ତି କ'ଣ କ'ଣ ହେଲା ତଳେ ଗରମ ଲାଗୁଛି କି ଏଠି ଥଣ୍ଡା ଥଣ୍ଡା ଲାଗୁଛି କଥା କହିବିନି ପାଟି ବନ୍ଦ କରିଦେଉଛୁ ଏଇନା ଲକି ଭାଇ ଆସିଲେ ମାମା କାହିଁ ତାକୁ ଧରୁଛୁ ତାକୁ କାହିଁ ଧରୁଛୁ ଖାଲି ମତେ ଧର କ'ଣ ଧର ଭାବୁ କ'ଣ କୋଇଲିଟାକୁ ଆଉ ଗୋଟେ ବବଉଛି ଝିଅଟା ଅଛି।